ମା ଗୋଡ଼ରେ ତେଲ ଲଗେଇ ଦେଉଛି। ମୋ ବାପା ମା ରାନୁ ତ ଦୁଃଖ ଫେରିଗଲା ଲୋ। ମୋ ଝିଅର କେତେ ବୁଦ୍ଧି, ତା ମା ଗୋଡ଼ରେ ତେଲ ଲଗେଇ ଦେଉଛି ଲୋ ମୋ ଛୁଆ। ହେ ଲୋ ଧନ ମାମା ଗୋଡ଼ ବିନ୍ଧୁଛି, ସେତିକି ଥାଉ ତାକୁ ଘଷ, ସେତିକି ତେଲ ହେଇଯିବ ତାକୁ ଘଷ। ଓହୋ ଏପଟ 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 ଗୋଡ଼ ଏପଟ ଗୋଡ଼ ବିନ୍ଧୁଛି, ଏଇଟା ଗୋଲ ବିନ୍ଧୁଛି, ଏଇଟା ଜୋଡ଼ ବିନ୍ଧୁଛି, ଏଇଟା ଜୋଲ ବିନ୍ଧୁଛି, ଏଇଟା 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 ଜୋଲ ବିନ୍ଧୁଛି। ହଉ ହେଇଗଲା ଆଉ ଲଗେଇବଲ ମା। ସେ ଦେଖିଲା କି ମୋ ଗୋଡ଼ରେ ସୋରିଷ ତେଲ ରସୁଣ ଘଷା ହେଲା, ମୋ ଗୋଡ଼ ବିନ୍ଧୁଛି, ସେ ତା ମା କାମ କରୁଥିଲା ବୋଲି ତା ମା ଗୋଡ଼ରେ ସୋରିଷ ତେଲ ରସୁଣ ଘଷି ଦେଉଛି। ବୋପା ମା ରାନୁ ରାନୁ ତ ଜୀବନ ଧନ୍ୟ ହେଇଗଲା ଲୋ। ହଉ ଧନ୍ୟବାଦ।